ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣଙ୍କୁ ଅଙ୍କା ବଙ୍କାର ଆଉ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ସମ୍ପର୍କ ରକ୍ତର ସମ୍ପର୍କ ହେଇପାରେ, ସ୍ନେହର ସମ୍ପର୍କ ହେଇପାରେ, ପ୍ରେମର ସମ୍ପର୍କ ହେଇପାରେ, କିନ୍ତୁ ଭାଇ ଭଉଣୀର ସମ୍ପର୍କ ଏକ ନିଆରା। ଏହି ସମ୍ପର୍କକୁ ବାନ୍ଧି ରଖିଛି ପବିତ୍ର ବନ୍ଧନରେ ରାକ୍ଷୀ। ସେଇ ରାକ୍ଷୀ ଉପରେ ଆଜି ଏକ ସୁନ୍ଦର କାହାଣୀଟିଏ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ବୀରଭୂମି ଉତ୍କଳ, ତା ମଧ୍ୟରେ ଏକ ସୁନ୍ଦର ଗାଁ। ଗାଁଟିର ନାମ ପାଟପୁର। ଗାଁର ରାସ୍ତା ଲମ୍ବି ଯାଇଛି ଉତ୍କଳର ମଉଡ଼ମଣି ମଣିମା ମହାବାହୁଙ୍କ ଶ୍ରୀକ୍ଷେତ୍ର ଧାମକୁ। କେତେ ଭକ୍ତ, ଆଗନ୍ତୁକ, ଦାର୍ଶନିକ ହୁଏତ ସେ ବାଟ ଦେଇ ଯାଆସ କରନ୍ତି, କିନ୍ତୁ କାହା ଧ୍ୟାନ ସେ ଗାଁ ପ୍ରତି ନଥାଏ। ହେବ ବା କିପରି? କ'ଣ ଥିଲା କି ସେ ଗାଁରେ? ସମସ୍ତଙ୍କ ଦୃଷ୍ଟି ସେତେବେଳେ ହେଲା, ଯେତେବେଳେ ମଣିମା ସମ୍ପର୍କ ଗଢ଼ିଲେ ସେ ଗାଁ ସହ। ଗାଁଟିର ନାଁ ପାଟପୁର। ସେଇ ଗାଁରେ ଅନେକ ଘର। ଅନେକ ଘର ଭିତରୁ ମାଳତୀର ଘର ଟିକେ ଗରିବ। ଚାରି ପ୍ରାଣୀ କୁଟୁମ୍ବ, ବାପା, ମା, ଭାଇ ଓ ଭଉଣୀ ମାଳତୀ। ସବୁଦିନ ସକାଳ ହେଲେ ତାର ବାପା ଯାଆନ୍ତି ବିଲରେ। ମାଟି ସହ ମାଟି ହୋଇ କଷ୍ଟ କରି ସୁଖରେ ଦୁଃଖରେ ପରିବାର ଚଳାନ୍ତି। ସବୁଦିନ ପରି ସେଦିନ ବଡ଼ି ଭୋରରୁ ବିଲକୁ ଚାଲି ଯାଇଥାନ୍ତି। କିନ୍ତୁ ସବୁଦିନ ସମାନ ଯାଏ ନା। ଦୁର୍ଯୋଗକୁ ବିଲରେ କାମ କରୁ କରୁ କାଳରୂପୀ ସର୍ପ ଦଂଶନରେ ତା ବାପାର ମୃତ୍ୟୁ ହୁଏ। କିଛି ଦିନ ଉତ୍ତରାନ୍ତେ ବୋଝ ପରି ନଳିତା ବିଡ଼ା ପରି ତା ଭାଇର ମଧ୍ୟ ସର୍ପ ଦଂଶନରେ ମୃତ୍ୟୁ ଘଟେ। ଏହିପରି ଘଟଣାରେ ମାଳତୀର ମା ପୁରା ଭାଙ୍ଗି ଯାଇଥାନ୍ତି। ଧୀରେ ଧୀରେ ସମୟ ସ୍ରୋତରେ ସବୁ କିଛି ଯେପରି ଇତିହାସ ପାଲଟିଗଲା ଓ ମାଳତୀ ଧୀରେ ଧୀରେ ବଡ଼ ହେଲା। ଦିନେ ସାଙ୍ଗମାନଙ୍କୁ ଦୋକାନରେ ରାକ୍ଷୀ କିଣୁଥିବାର ଦେଖି ପଚାରି ବୁଝିଲା ଯେ ସେମାନେ ନିଜ ଭାଇ ପାଇଁ ରାକ୍ଷୀ କିଣୁଛନ୍ତି। ସେ ବୁଦ୍ଧି ପାଇଲା ଦିନରୁ ଭାଇକୁ ଦେଖିନି। ଘରେ ଆସି ମାଆକୁ ପଚାରିଲା ଓ ଅଝଟ କଲା କି ସେ ରାକ୍ଷୀ ବାନ୍ଧିବ ତା ଭାଇ। ସେ କେଉଁଠି ଅଛି? ମା ଜଣକ କହୁ କହୁ କହିଦେଲେ, "ତୋ ଭାଇ ପରା ଜଗା ଭାଇ ଶ୍ରୀକ୍ଷେତ୍ରରେ ଶ୍ରୀ ମନ୍ଦିରରେ ରହୁଛି। ଯା, ତାକୁ ରାକ୍ଷୀ ବାନ୍ଧିବୁ।" ଏ କଥା ଶୁଣି ମାଳତୀ ମନରେ କୌତୂହଳ ସୃଷ୍ଟି ହେଲା ଓ ସେ ଚାଲିଗଲା ଶ୍ରୀକ୍ଷେତ୍ରକୁ। ଲୋକମାନଙ୍କୁ ପଚାରି ପଚାରି ଯେଣେ ତେଣେ ପହଞ୍ଚିଗଲା। ଶ୍ରୀମନ୍ଦିର ପାଖରେ ସମସ୍ତଙ୍କୁ ପଚାରିଲା, "ମୋ ଭାଇକୁ ଦେଖିଛ?" ସମସ୍ତେ ଜାଣିପାରିଲେ ନାହିଁ। ଭାବିଲେ, ପିଲାଟା ଥଟ୍ଟା କରିବା ପାଇଁ ଏପରି ପଚାରୁଛି। ସନ୍ଧ୍ୟା ହେଇ ଆସିଲାଣି। ଏଣେ ମାଳତୀକୁ ନ ପାଇ ତାର ମା ବ୍ୟସ୍ତ ହୋଇ ପଡ଼ିଲେଣି। ଦିନଯାକ ଭୋକ ଉପାସରେ ରହି ମାଳତୀ ମଧ୍ୟ କ୍ଳାନ୍ତ ହୋଇଗଲାଣି ଏବଂ ରାତିରେ ନିରାଶ ହୋଇ ସିଂହଦ୍ୱାର ପାଖରେ ଶୋଇପଡ଼ିଲା। ହଠାତ୍ ପ୍ରଭୁ ଜଗନ୍ନାଥ ଆସି ମାଳତୀ ପାଖରେ ବସି ମାଳତୀକୁ ଡାକିଲେ, "ହେ ମାଳତୀ, ମାଳତୀ!" ପ୍ରଭୁଙ୍କ ଡାକରେ ଯେପରି ସମସ୍ତ ଦୁଃଖ କ୍ଳାନ୍ତ ହଜିଗଲା। ମଣିମା କହିଲେ, "ମାଳତୀ, ଏ ମାଳତୀ, ଦେ ରାକ୍ଷୀ ବାନ୍ଧି ଦେ।" ମାଳତୀ ଟିକେ ଇତସ୍ତତ ହୋଇଗଲା। ପ୍ରଭୁ କହିଲେ, "ଆଲୋ ବାନ୍ଧୁନୁ, ମୁଁ ପରା ତ ଜଗା ଭାଇ।" ମାଳତୀ ଖୁସି ହୋଇ ବାନ୍ଧିଦେଲା। ପ୍ରଭୁ କହିଲେ, "ହଉ, ତୁ ଯା, ଏବେ ତୋର ମା ଘରେ ବ୍ୟସ୍ତ ହେଲାଣି।" ମାଳତୀ ଚାଲି ଆସିଲା। ପରଦିନ ସକାଳେ ଶ୍ରୀମନ୍ଦିରରେ ପ୍ରଭୁଙ୍କ ହାତରେ ରାକ୍ଷୀ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଖବର ଯାଇ ପହଞ୍ଚିଲା ରାଜାଙ୍କ ପାଖରେ। ରାଜା ଏହାର କାରଣ ଜାଣିବା ପାଇଁ ଶରଣ ପଶିଲେ ପ୍ରଭୁଙ୍କ ପାଖରେ। ଜଗନ୍ନାଥ ସ୍ୱପ୍ନରେ ସବୁ ଘଟଣା ବିସ୍ତୃତ ଭାବେ ରାଜାଙ୍କୁ ଜଣାଇଲେ। ରାଜା ତୁରନ୍ତ ମାଳତୀର ଘରେ ପହଞ୍ଚି ମାଳତୀକୁ ପ୍ରଣାମ କଲେ ଓ ସାଧୁବାଦ ଦେଲେ ଏବଂ ମାଳତୀର ପରିବାରର ସମସ୍ତ ଦେଖାଶୁଣା କରିବେ ବୋଲି ଘୋଷଣା କଲେ। ଏବଂ ସେଇଦିନଠାରୁ ପାଟପୁରର ନାମ ପରିବର୍ତ୍ତନ ହୋଇ ହେଲା ମାଳତୀ ପାଟପୁର। ପ୍ରକୃତରେ ମଣିମା ରାକ୍ଷୀର ପାଉଣାରେ ମାଳତୀକୁ କ'ଣ ବା ନଦେଲେ? ଧନ୍ୟ ଆମ ମହାପ୍ରଭୁ, ଧନ୍ୟ ତାଙ୍କ ଲୀଳା।